ଓଡ଼ିଶାରେ ପଙ୍ଗପାଳଙ୍କ ସମ୍ଭାବ୍ୟ ଆକ୍ରମଣ ପ୍ରତିହତ କରିବାକୁ ଚାଷୀମାନେ ସତର୍କ ରୁହନ୍ତୁ। ତେବେ ପ୍ରଥମେ ସେମାନେ ପଙ୍ଗପାଳ କି ଝିଣ୍ଟିକା ସେ ସମ୍ପର୍କରେ ନିଶ୍ଚିନ୍ତ ହୁଅନ୍ତୁ। ଝିଣ୍ଟିକାଙ୍କ ନିଶ ବଡ଼ ବଡ଼, ରଙ୍ଗ ଫିକା ସବୁଜ କିମ୍ବା ଧୂସର ଓ ସେମାନେ ମିତ୍ର କୀଟ। କିନ୍ତୁ ଏବେ ଯେଉଁ ପଙ୍ଗପାଳଙ୍କ ଆସିବା ସମ୍ଭାବନା ଅଛି, ସେମାନଙ୍କ ରଙ୍ଗ ଈଷତ୍ ଗୋଲାପୀ ଓ ଡେଣାର ଆକାର ଝିଣ୍ଟିକା ତୁଳନାରେ ଲମ୍ବା ଏବଂ ବଡ଼। ଝିଣ୍ଟିକା ଅଳ୍ପ ଦୂରକୁ ଡେଇଁ ଡେଇଁ ଯାଉଥିବା ବେଳେ ପଙ୍ଗପାଳ ଘଣ୍ଟା ପ୍ରତି 16ରୁ 19 କିଲୋମିଟର ବେଗରେ ଦିନକୁ ପ୍ରାୟ 150ରୁ 200 କିଲୋମିଟର ଉଡ଼ିପାରନ୍ତି। ପଙ୍ଗପାଳ ଦଳଙ୍କ ଗତିବିଧି ସମ୍ପର୍କରେ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ନିରନ୍ତର ଖବର ସଂଗ୍ରହ, ଆକଳନ ତଥା ତ୍ରିସ୍ତରୀୟ ପର୍ଯ୍ୟବେକ୍ଷଣ କରାଯାଉଛି। ବିଭାଗରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯାହାର ଫୋନ୍ ନମ୍ବର 06742394907। ଏହା ସାଙ୍ଗକୁ ଆମ କୃଷିର ନିଃଶୁଳ୍କ ଫୋନ୍ ନମ୍ବର 18001025166କୁ ମଧ୍ୟ ଚାଷୀମାନେ ପଙ୍ଗପାଳଙ୍କ ସମ୍ପର୍କରେ ସୂଚନା ଦେଇପାରିବେ। ପଙ୍ଗପାଳ ଦମନ ପାଇଁ ଭାରତ ସରକାର କେତେକ ରାସାୟନିକ କୀଟନାଶକର ବ୍ୟବହାରକୁ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା କ୍ଲୋରୋପାଇରିଫସ୍, ଡେଲ୍ଟାମେଥ୍ରିନ୍, ଫିପ୍ରୋନିଲ୍, ଲାମ୍ବଡ଼ା ସାଇହାଲୋଥ୍ରିନ୍ ଓ ମାଲାଥିଅନ୍। ତେବେ ଏହାର ମାତ୍ରା ଓ ସିଞ୍ଚନ ପଦ୍ଧତି କୃଷି କର୍ମଚାରୀଙ୍କଠାରୁ ବୁଝି ଏକା ଏକା କରିବା ବଦଳରେ ସାମୂହିକ ଭାବେ ଓ ଅଞ୍ଚଳ ଭିତ୍ତିରେ କଲେ ଅଧିକ ସୁଫଳ ମିଳିବ। ପଙ୍ଗପାଳ ଦଳ ରାତିରେ ବଡ଼ ବଡ଼ ଗଛ ଉପରେ ଖୁନ୍ଦି ହୋଇ ବସନ୍ତି। ସେଭଳି ଗଛ ତଳେ ବଡ଼ ପଲିଥିନ୍ ସିଟ୍ ବିଛାଇ ଡାଳଗୁଡ଼ିକୁ ହଲାଇଲେ ପଙ୍ଗପାଳମାନେ ତଳକୁ ପଡ଼ିବେ। ଆଉ ସେମାନଙ୍କ ଉପରେ ଏହି ଦ୍ରବଣ ସ୍ପ୍ରେ କରନ୍ତୁ ଅବା ଏକାଠି କରି କିରୋସିନ ମିଶା ପାଣିରେ ବୁଡ଼ାଇ ଦେଲେ ସେମାନେ ନିପାତ ହୋଇଯିବେ। ପଙ୍ଗପାଳଙ୍କ ପାଇଁ ବିବ୍ରତ ନ ହୋଇ ସେମାନଙ୍କ ମୁକାବିଲା ସକାଶେ କୃଷି ବିଭାଗ ପରାମର୍ଶରେ ଏକଜୁଟ ହୁଅନ୍ତୁ।